ମହା ଦୁର୍ନୀତି ପୁଣି ଚର୍ଚ୍ଚାରେ ବିଧାୟକ ଅମର ଶତପଥୀଙ୍କ ନିର୍ବାଚନ ମଣ୍ଡଳୀ ବଡ଼ଚଣା। ଏଠି ଜିପିଓ ସାଜିଛନ୍ତି ଠିକାଦାର ଆଉ ପିଡିଓ ସାଜିଛନ୍ତି ଯୋଗାଣକାରୀ। ଅମର ଶତପଥୀଙ୍କୁ ଟାର୍ଗେଟ କଲେ ଅମର ରାଏ। ଅଫିସରଙ୍କ ସୁରକ୍ଷାରେ ଖୋଦ ବିଧାୟକ ଅମର ଶତପଥୀ। କେବେ ନେବେ ସରକାର ଆକ୍ସନ? केवल शासक बिजेडी दलर नेता नुहंती, खुद सरकारी बाबू माने भी एबे कंट्रोल बाहर करुछंती लूट आउ सरकार चुप थिबार संगीन अभियोग करिछि बीजेपी। ए होछि जाजपुर जिला बड़चणा ब्लॉक बंदाल ग्राम पंचायत दृश्य। बंदाल ग्राम पंचायत अधीन होइछि पुळापुळा दुर्नीति। लुट्र मास्टर स्ट्रोक खेली पूर्वर दीर्घ पांच वर्ष धरी गादी माड़ी बस वीडियो अजित नारायणगिरी और वर्तमान कार्यरत जीपीओ अभय रंजन नाथ। ଏହି ଦୁଇ କରିତ୍କର୍ମା ବାବୁ ଦିନ ଦ୍ୱିପହରରେ ବନ୍ଦାଳ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଯତ୍ରୀ ଓ ସରପଞ୍ଚଙ୍କ ଆଖିରେ ଆଙ୍ଗୁଠି ଗେଜି ସରକାରୀ ଅର୍ଥ ଲୁଟ୍ କରିବାର ଆସିଛି ଅଭିଯୋଗ। ଗୋଟିଏପଟେ ରାଜ୍ୟ ସରକାରଙ୍କ 5G ସ୍ୱଚ୍ଛତା ଡେଗୁରା ପିଟୁଥିବା ବେଳେ ଅନ୍ୟପଟେ ଖୋଦ ବଡ଼ଚଣା ବ୍ଲକ ଅଧିକାରୀଙ୍କ ଖୋଲାଖୋଲି ଲୁଟ୍ କରିଥିବାର ଆସିଛି ଅଭିଯୋଗ। ବିଗତ 21-22 ମସିହାରେ ଆମ ପଞ୍ଚାୟତର କିଛି ଉନ୍ନତିକରଣ କାମ ନାଁରେ ଆମର ହେଉଛି ପ୍ରଶାସନ ଯିଏକି ବିଡ଼ିଓ ବଡ଼ଚଣା ବ୍ଲକର ବିଡ଼ିଓ ଅଜିତ ନାରାୟଣ ଗିରି ଆଉ ଜିପିଓ ଅମୟକାନ୍ତ ନାୟକ ଅମୟକାନ୍ତ ନାଥ ଏମାନେ ସମ୍ପୃକ୍ତ। ଆମ ସରପଞ୍ଚ କିଛି ନ ଜାଣି ନ ଶୁଣି ଏ ବିଲ୍ ଉଠାଇ ନେଇକରି ଯାଇଛନ୍ତି। ଶୁଣିବାକୁ ପାଇଲି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଆତ୍ମସାତ କରିଛନ୍ତି। ସେମାନେ ଜିପିଓ ଏବଂ ବିଡ଼ିଓ ମଧ୍ୟ ତତ୍କାଳୀନ ବିଡ଼ିଓ ଏବଂ ପିଓ ଯିଏ ଆମର ପ୍ରଶାନ୍ତ ସେଠି ଆବୁ ଏ ତିନି ଜଣଙ୍କ ମାଧ୍ୟମରେ ଏ ଯେଉଁ ଆତ୍ମସାତା ହେଇଛି ବା ଅର୍ଥ ଆତ୍ମସାତା ହେଇଛି ଯା କାର୍ଯ୍ୟାନ୍ୱୟନ ହେଇଛି ଏ ଯେଉଁ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ହେଉଛି ନା ଆଉ ବଡ଼ଚଣାର ଏହି ଦୁର୍ନୀତିକୁ ନେଇ ଜୋର ଧରିଛି ରାଜନୀତି। ପିଓ ପ୍ରସାଦଙ୍କ ଅଭିଯୋଗ ପରେ ବଡ଼ଚଣା ବ୍ଲକରେ ପଶିଛି ଛନକା, ହେଲେ କଳା ବାଟ ଖୋଜୁଛନ୍ତି ଜିପିଓ। ନିର୍ବାଚନ ମଣ୍ଡଳୀର ହୋଇଥିବା ବିକାଶମୂଳକ କାମରେ ଖୋଦ ପ୍ରଶାସନିକ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ ବିଜେପି ନେତା ଅମର ନାୟକ କହିଛନ୍ତି ବଡ଼ଚଣା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ସେପଟେ ବଡ଼ଚଣା ବିଡିଓ କହିଛନ୍ତି ତଦନ୍ତ ହୋଇ ଦୋଷୀ ଉପରେ ଆକ୍ସନ ନିଆଯିବ। ଯେଉଁ ଦୁର୍ନୀତି ହେଉଥିଲା ତତ୍କାଳୀନ ବିଡିଓ ଅଜିତ ନାରାୟଣ ଗିରିଙ୍କ ସମୟରେ 4 ବର୍ଷ 10 ମାସ ସେ ରହିଲେ ଏବଂ ଅନ୍ୟତମ ବଡ଼ ବ୍ଲକ ହେଉଛି ରାଜ୍ୟର ବଡ଼ଚଣା ବ୍ଲକ। ଏଥିରେ ଯେଉଁ ଦୁର୍ନୀତି ବିଭିନ୍ନ ବିଭାଗରେ ମାନେ ରାସ୍ତାରେ ପୋଖରୀରେ ସ୍କୁଲ ଘର ନିର୍ମାଣରେ କମ୍ପ୍ୟୁଟର କିଣାରେ ଆପଣ ମୋ ପୋଖରୀରେ ମୋ ଗୁହାଳରେ ସବୁଥିରେ ବ୍ୟାପକ ଦୁର୍ନୀତି ଏବଂ ଅଭିଯୋଗ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କରିଥିଲୁ। ଜିଲ୍ଲାପାଳ ମହୋଦୟ ଅନେକ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ କିନ୍ତୁ ପ୍ରତିଦିନ ନୂଆ ନୂଆ ଦୁର୍ନୀତିର ଫର୍ଦ ଏଠି ବାହାରୁଛି। ତାକୁ ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି ଆଉ ତାର ସମସ୍ତ ଜିନିଷ କାଗଜପତ୍ର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ତଦନ୍ତ କଲାପରେ ଯିଏ ଦୋଷୀ ଥିବ ସେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନଠାରୁ ଆରମ୍ଭ କରି ଯାହା ଯାହା ଆକ୍ସନ ନେବା କଥା ନିଆଯିବ। ମନରେଗା ଦୁର୍ନୀତି, ମୋ ପୋଖରୀ ଦୁର୍ନୀତି ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦୁର୍ନୀତି ହୋଇ ଚାଲିଥିବା ବେଳେ ଦୁର୍ନୀତିଖୋର ଅଫିସରଙ୍କ ସର୍ଦ୍ଦାର କିଏ ତାକୁ ନେଇ ଉଠିଛି ପ୍ରଶ୍ନ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।